ସୁପ୍ରଭାତମ ଭାଇ ଭଉଣୀ, ମାତୃଭାଷା କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷା କାଳାଂଶରେ କିଛି ମୌଖିକ ପ୍ରଶ୍ନର ଅଭ୍ୟାସ କରିବା ସହିତ ପୁସ୍ତକରେ ଥିବା କିଛି ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିବା। ଚାଲ ଭାଇ ଭଉଣୀମାନେ, ଆମ ପାଇଁ ପ୍ରଥମ ପ୍ରଶ୍ନ, କିଏ କିଏ ଦୁଇ ସାଙ୍ଗ? ୱାସିମ ଓ କର୍ଣ୍ଣୱାର ଦୁଇ ସାଙ୍ଗ। ଆମ ପାଇଁ 2 ନମ୍ବର ପ୍ରଶ୍ନ, ୱାସିମ ଘରକୁ କିଏ ବୁଲିବାକୁ ଆସିଥିଲା? ୱାସିମ ଘରକୁ କର୍ଣ୍ଣୱାର ବୁଲିବାକୁ ଆସିଥିଲା। ଗ ନମ୍ବର ପ୍ରଶ୍ନ, ଚୁଲିରେ ତା ବସାଇ ୱାସିମର ମା କ'ଣ ତିଆରି କଲେ? ଚୁଲିରେ ତା ବସାଇ ୱାସିମର ମା ଆମଲେଟ ତିଆରି କଲେ। ୱାସିମ ଓ କର୍ଣ୍ଣୱାର ପଡ଼ିଆରେ କେଉଁ ଖେଳ ଖେଳିବା ପାଇଁ ଗଲେ? ୱାସିମ ଓ କର୍ଣ୍ଣୱାର ପଡ଼ିଆରେ କ୍ରିକେଟ ଖେଳ ଖେଳିବା ପାଇଁ ଗଲେ। କିଏ ବଲ୍ ଫିଙ୍ଗିଲା? କର୍ଣ୍ଣୱାର ବଲ୍ ଫିଙ୍ଗିଲା। ୱିକେଟ କିପରି ଉଡ଼ିଗଲା? ୱିକେଟ ପତ୍ର ପରି ଉଡ଼ିଗଲା। ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ କରିବା। ଦେଖ, 1 ନମ୍ବରରେ ଅଛି ଚିତ୍ର ଦେଖି ପଢ଼ିବା। ଏଠି କିଛି ଚିତ୍ର ଅଛି ଏବଂ ତା ତଳେ କିଛି ଶବ୍ଦ ଲେଖା ହେଇଛି। ଚାଲ ସେ ଶବ୍ଦ ଗୁଡ଼ିକୁ ପଢ଼ିବା। ତାୱା, ୱିକେଟ, ତଲୱାର, ଜୱାନ। ଏବେ ଦେଖ ନମ୍ବର 2, ହଂସ ଥଣ୍ଟରେ ଥିବା ଓ ଅକ୍ଷରକୁ ଲେଖାଥିବା ଶବ୍ଦ ଗୁଡ଼ିକର ଓ ଅକ୍ଷରକୁ ଯୋଗ କରିବା। ଦେଖ, ଏଠି ହଂସର ଥଣ୍ଟରେ ଗୋଟିଏ କାର୍ଡ଼ ଅଛି, ସେ କାର୍ଡ଼ରେ ଓ ଲେଖା ହେଇଛି ଆଉ ଏଠି ଉପରେ କିଛି ଶବ୍ଦ ଲେଖା ହେଇଛି। ତ ଆମେ କ'ଣ କରିବା ନା, ଏଠି ଯେଉଁଠି ଯେଉଁଠି ଓ ଥିବ ସେଇ ଓକୁ ଏହି ଓରେ ଯୋଡ଼ିବା। ଚାଲ ଶବ୍ଦ ଗୁଡ଼ିକୁ ପ୍ରଥମେ ପଢ଼ି ନେବା। ହାୱା, ଗୁଡ଼ି, ତାୱା, କର୍ଣ୍ଣୱାର, ଢୋଲ, ୱାଚ୍, ୱାସିମ, ୱାଗନ। ଦେଖ ଭାଇ ଭଉଣୀ, ଏଠି ହାୱା ଓ ଅଛି, ଟାଣିବା। ଏଠି ଦେଖ ଗୁଡ଼ିରେ ଓ ନାହିଁ। ଏଠି ଦେଖ ତାୱା, ଟାଣିବା ଓ, କର୍ଣ୍ଣୱାର କୁ ଟାଣିବା। ଏଠି ଦେଖିଲ କ'ଣ ଲେଖା ହେଇଛି? ଢୋଲ। ଏଠି ଓ ଅଛି କି? ନାହିଁ। ଏଠି ଦେଖ ୱାଚ୍, ଟାଣିବା। ଏଠି ଦେଖିଲ ୱାସିମ, ଏଠି ମଧ୍ୟ ଓ ଅଛି, ଏଇ ଓକୁ ଟାଣିବା। ୱାଗନ, ଏଠି ବି ଓ ଅଛି, ତାକୁ ବି ଆମେ ଏହି ହଂସ ଥଣ୍ଟ ପାଖକୁ ଟାଣିବା। ଠିକ୍ ଅଛି, ଚାଲ ଏବେ ଆଉ ଗୋଟେ ନମ୍ବର 3କୁ ଯିବା। ଦେଖ, ଏଠି ଲେଖା ହେଇଛି ଚିତ୍ରକୁ ଦେଖିବା, ଖାଲି ଘରେ କ'ଣ ହେବ ଲେଖିବା। ଦେଖ, ଏଠି ଚିତ୍ର ଅଛି। ଦେଖ, ଏଇଟା କେଉଁ ଚିତ୍ର ଜାଣିପାରୁଛ ନା? ତାୱା, ଆଉ ତା ତଳକୁ ୱିକେଟ। ତ ଏଇ ଯେଉଁ ଖାଲି ଘର ଅଛି ସେଠି ସେଇ ଅନୁସାରେ ଆମେ ଲେଖିବା। ମା ଡ୍ୟାସ୍ରେ ରୁଟି ସେକୁଥିଲେ। ଚିତ୍ର ଅଛି ତାୱା, ଏଠି ଆମେ ଲେଖିବା ତାୱା। ମା ତାୱାରେ ରୁଟି ସେକୁଥିଲେ। ଏଠି ଦେଖ, ଖସି ପଡ଼ ଖସି ପଡ଼ ତଳକୁରେ ଡ୍ୟାସ୍। ଚିତ୍ର ଅଛି ୱିକେଟର, ଏଠି ଆମେ ଲେଖିବା ୱିକେଟ। ପଢ଼ିଦେବା, ଖସି ପଡ଼ ଖସି ପଡ଼ ତଳକୁରେ ୱିକେଟ। ଚାଲ ଏବେ ଆଉ ଗୋଟେ ନମ୍ବରକୁ ଯିବା। ପୁଣି ବିନ୍ଦୁ ଯୋଡ଼ି ଦେଖିବା କ'ଣ ହେଉଛି। ଏଠି ପ୍ରଥମେ ବିନ୍ଦୁ ଥିଲା, ଏଠି ଏଟାକୁ ମୁଁ ଯୋଡ଼ିଦେଲି, କ'ଣ ହେଇଯାଇଛି ଦେଖିଲ? ଖଣ୍ଡା, ତଲୱାର ବି ହେଇପାରିବ ନା? ଦେଖ, ଯୋଡ଼ା ହେଇକି ତଲୱାର ତିଆରି ହେଇଯାଇଛି। ଏଟା ଦେଖ 5 ନମ୍ବର, ଚିତ୍ର ଦେଖି ପୁରା ଧାଡ଼ି ତଳ ଘରେ ଲେଖିବା। ଏଠି ହାୱାରେ, ଏଇଟା ପୂର୍ବ ଚିତ୍ର ଆମେ ଦେଖିଥିଲେ, କେଉଁ ଚିତ୍ର ଏଟା? ୱିକେଟ। ଏଇଟା ଉଡ଼ିଲା ଲେଖାଛି, ତ ଶବ୍ଦଟା ପୁରା କ'ଣ ପଢ଼ିବା ଆମେ ଚିତ୍ରକୁ ଲଗାଇ? ହାୱାରେ ୱିକେଟ ଉଡ଼ିଲା। ଏଠି ଦେଖ ୱାସିମର ମା, ଏଟା କେଉଁ ଚିତ୍ର କହିଲ? ତାୱା ରେ ଆମଲେଟ କଲେ। ଆମେ ବାକ୍ୟଟା କ'ଣ ଲେଖିବା? ୱାସିମର ମା ତାୱାରେ ଆମଲେଟ କଲେ। ଏଠି 6 ନମ୍ବର ଚିତ୍ର ଅଛି, ତଳେ ଶବ୍ଦ ମଧ୍ୟ ଲେଖା ହେଇଛି। ଏଠି ଦେଖ, ଏଟା ଗୋଟେ ନୂଆ ଫଳା, ର ଫଳା। ଆମେ ର ଫଳା ପଢ଼ିନେ, ତଥାପି ଏଇ ଚିତ୍ରରୁ ଆମେ ର ଫଳା ବିଷୟରେ ଅଳ୍ପ କିଛି ଜାଣିନେବା। ଦେଖ, ଚିତ୍ର ଫ୍ରକ୍, ଚିତ୍ର ଟ୍ରକ୍, ନକ୍ଷତ୍ର, ତାରା, ଜାଣିପାରୁଛ ନା? ତାଙ୍କୁ ନକ୍ଷତ୍ର ବି କୁହାଯାଏ। ପତ୍ର, ମୁଦ୍ରା, ମୁଦ୍ରିକା। ଦେଖ, ର, ଏଇଟାକୁ ର ଫଳା କୁହାଯାଏ। ଲାଗିଥିବା ଅକ୍ଷରକୁ ଗୋଲ ବୁଲେଇବା। ଯେଉଁ ଏଇଠି ଯେଉଁଠି ର ଫଳା ଲାଗିଥିବ ସେଇ ଅକ୍ଷରକୁ ଆମେ ଗୋଲ ବୁଲେଇ ଦେବା। ଯେମିତି ଦେଖ, ଏଠି ଫ୍ରକ୍ ଥିଲା, ଏଠି ଗୋଲ ବୁଲା ହେଲା। ଟ୍ରକ୍, ଟରେ ର ଫଳା ଅଛି, ବୁଲା ହେଲା। ନକ୍ଷତ୍ର, ତ୍ରରେ ଗୋଲ ବୁଲାଗଲା। ପତ୍ର, ତରେ ରଫଳା ଅଛି, ତରେ ବୁଲାଗଲା। ମୁଦ୍ରା, ଦରେ ରଫଳା ଅଛି ଆକାର, ମୁଦ୍ରାରେ ବୁଲାଗଲା। ମୁଦ୍ରିକା, ଦେଖ ଦରେ ରଫଳା ଅଛି, ତ ଏଠି ଗୋଲ ବୁଲାଗଲା। ଠିକ୍ ଅଛି ନା? ଚାଲ ଏବେ ଆଉ ଗୋଟେ ନମ୍ବରକୁ ଯିବା। ଦେଖ ନମ୍ବର 7, ହଳନ୍ତ ଲାଗିଥିବା ଅକ୍ଷରରେ ପିଲାର ବଲ୍ ପଡ଼ିବା ଆଉ ବଲ୍ରୁ ଗାର ଟାଣି ସେଇ ଅକ୍ଷରକୁ ଯୋଡ଼ିବା। ଦେଖ ଏଠି ଗୋଟିଏ ପିଲାଟିଏ ଅଛି, ତା ପାଖରେ ବଲ୍ ଅଛି, ଅଛି ନା? ଆଉ ଯେଉଁଠି ଯେଉଁ ଯେଉଁ ଶବ୍ଦ ଏଠି ଲେଖା ହେଇଛି ଗୋଲ ଭିତରେ, ଯେଉଁଥିରେ ହଳନ୍ତ ଲାଗିଥିବ ସେଇ ବଲ୍ ପାଖକୁ ଗାର ଟାଣିବା। ଦେଖ ଯେମିତିକି ଏଠି ଅଛି ଗୋଲ, ଲ ତଳେ ହଳନ୍ତ ଅଛି, ହଳନ୍ତ ଅଛି, ତ ତାକୁ ଆମେ ଟାଣିଲେ। ଏଠି ଦେଖ ପୋକ, ଏଠି ହଠାତ୍, ତ ତଳେ ହଳନ୍ତ ଅଛି, ଟଣାଗଲା। ଫୁଟବଲ୍ ଟାଣିବା, ଗେଟ୍ ଟାଣିବା, ନୋଟ୍ ଟାଣିବା। ଏଠି ଗେଲ ଅଛି, ଏଠି ହଳନ୍ତ ଅଛି କି ନାହିଁ, ତାକୁ ଟାଣିବା ନାହିଁ। ୱାଗନ୍ ହଳନ୍ତ ଅଛି, ଟାଣିବା। ଛୋଟ, ଏଠି ହଳନ୍ତ ଅଛି କି ନାହିଁ ନା ଭାଇ ଭଉଣୀ? ତେବେ ଆମେ ଏହାକୁ ଟାଣିବା ନାହିଁ। ଏଠି ଦେଖ କୋଟ୍, ହଳନ୍ତ ଚିହ୍ନ ଅଛି, ଆମେ ତାକୁ ସେଇ ବଲ୍ ପାଖକୁ ଟାଣି ନେବା। ଠିକ୍ ଅଛି, ଆସ ଆଉ ଗୋଟେ ନମ୍ବରକୁ ଯିବା। ଗାଇବା ଓ ଲେଖିବା। ଏଠି ଦେଖ ଏଇଟା କିଏ କହିଲ ଭାଇ ଭଉଣୀ? ଲମ୍ବା ଶୁଣ୍ଢ, ବଡ଼ ବଡ଼ କାନ, ଆଉ ସେ ଗୋଟିଏ ବନ୍ୟ ପଶୁ, ହଁ କି ନାହିଁ? ତାର ବଡ଼ ବଡ଼ ଦାନ୍ତ। କିଏ ଇଏ? ହାତୀ, ନାଇଁ? ହାତୀ ଉପରେ ଗୋଟେ ଗୀତ ଲେଖା ହେଇଛି। ଆସ ଭାଇ ଭଉଣୀ ସେ ଗୀତକୁ ଗାଇବା। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଗୀତକୁ ଗାଇବା ଏବଂ ତଳେ ସେ ଗୀତକୁ ଲେଖିବା। ଏଠି ଆଉ ଗୋଟେ ଗୀତ ଅଛି, ଆସ ପଢ଼ିବା ଆଉ ଗାଇବା। କଳା ମେଘ କୋଳେ ବିଜୁଳି ମାରିଲା ଚକ୍ ଚକ୍, ବିଜୁଳି ରାଣୀର ଦେହ କେଡ଼େ ଗୋରା ତକ୍ ତକ୍। ବରଷା ପଡ଼ିଲା ବେଙ୍ଗୁଲି ଡେଇଁଲା ଫକ୍ ଫକ୍, ଭାଡ଼ି ତଳେ ରହି କୁକୁଡ଼ା ଡାକିଲା କକ୍ କକ୍। ଦେଖ ଭାଇ ଭଉଣୀ, ଚକ୍ ଚକ୍, ତକ୍ ତକ୍, ଫକ୍ ଫକ୍, କକ୍ କକ୍ ଏଠି ଲେଖା ହେଇଛି ନା? ଚକ୍ ଚକ୍, ତକ୍ ତକ୍ ପରି ଆଉ କିଛି ଶବ୍ଦ କହିବା। ଯେମିତି ଏଠି ହଳନ୍ତ ଲାଗି ତକ୍ ତକ୍, ଚକ୍ ଚକ୍ ଅଛି, ଆଉ ସେମିତି କ'ଣ ହେବ? ଫକ୍ ଫକ୍, ଭକ୍ ଭକ୍, ଚକମକ୍ ନା, ଖଟ୍ ଖଟ୍, ଫଟ୍ ଫଟ୍, ଏମିତି ଆମେ ଆଉ କେତୋଟି ଶବ୍ଦ କହିବା। ଠିକ୍ ଅଛି, ତ ଏହି କାର୍ଯ୍ୟକୁ ଆମେ ଆମର ଏହି ବହିରେ କରିଦେବା। ଠିକ୍ ଅଛି ନା ଭାଇ ଭଉଣୀ? ସମସ୍ତଙ୍କୁ ଧନ୍ୟବାଦ।